ଆଜିର ସମାଜରେ ସମ୍ପତ୍ତିକୁ ନେଇ ମାରପିଟ, କିନ୍ତୁ ଏହି ସମ୍ପତ୍ତି ନିଜ ଅଜାଣତରେ ଅନ୍ୟ ଜଣଙ୍କ ନାଁରେ ହେଇଯାଇଥିବାରୁ ହଟହଟ ହେଉଛନ୍ତି ଗୋପାଳ ମେହେର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ କମଳପୁର ଗାଁରେ। ଗୋପାଳଙ୍କ ଅଜାଣତରେ ନିଜର ପୈତୃକ ଜମିରେ ଅନ୍ୟ ଜଣଙ୍କ ନାଁ ତଥା ଖାତା ନମ୍ବର, ଏରିଆ, ଡେସିମେଲ କିସମ କେମିତି ଆସିଲା, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ଅନୁଯାୟୀ ଗୋପାଳ ମେହେର, ତୀର୍ଥବାସୀ ମେହେର ଓ ଶଙ୍କ୍ରୀ ମେହେର ନାମରେ ପାଞ୍ଚମ ବନ୍ଦୋବସ୍ତ ଖାତା ନମ୍ବର 454 ସମୁଦାୟ 0.38 ଡେସିମେଲ ଜମି ରେକର୍ଡ ରହିଛି। ତେବେ 0.58 ଡେସିମେଲ ଜମିକୁ ନିଜ ବଡ଼ ବାପା ଓ ବାପା ଅନ୍ୟ ଜଣଙ୍କୁ 2009 ସେଥିରୁ 0.010 ଡେସିମେଲ ବିକ୍ରି କରାଯାଇଥିଲା। ସେହି ଜମିକୁ କିଣିଥିବା ବ୍ୟକ୍ତି ଯେତେବେଳେ ନିଜ ନାଁରେ ଜମିକୁ କରିବାକୁ ଯାଇଥିଲେ ସେତେବେଳେ ଜାଣିବାକୁ ପାଇଥିଲେ କି ସେ ଜମି ଅନ୍ୟ ଜଣଙ୍କ ନାଁରେ ଅଛି। ତେବେ ଏନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିବା ବେଳେ ବ୍ୟକ୍ତି ଜଣକ ଜମିର ପଇସା ନଦେଇ ଜବରଦସ୍ତି ଜମିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ କରିଛି। ସମସ୍ତଙ୍କ ଅଜାଣତରେ ବୀରମହାରାଜପୁର ତହସିଲ କାର୍ଯ୍ୟାଳୟରେ ଏଭଳି ଭାବରେ ଜମି ଫର୍ଜରୀ କରାଯାଉଥିବା ବେଳେ ଏହି ବିଷୟରେ ଏଡିଏମ୍ଙ୍କୁ ଜଣାଇଥିବା ବେଳେ ସେ ତହସିଲଦାରଙ୍କୁ 7 ଦିନ ଭିତରେ ସବୁ ଠିକ୍ଠାକ୍ କରିବାକୁ କହିଥିଲେ, କିନ୍ତୁ କାର୍ଯ୍ୟ ନହେବାରୁ ମାସେ ଅପେକ୍ଷା କରିବା ପରେ ବାଧ୍ୟ ହୋଇ ତହସିଲ ଆଗରେ ଆମରଣ ଅନଶନରେ ବସିଥିଲେ ଗୋପାଳ। ତେବେ ଅନଶନ ବସିଲା ପରେ ତହସିଲଦାର ବାଧ୍ୟ ହୋଇ କାଗଜପତ୍ର ଠିକ୍ କରିବା ପରେ ଗୋପାଳ ଅନଶନରୁ ଓହରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ବଟକୃଷ୍ଣ ମହାରଣା, କୋଣାର୍କ ନ୍ୟୁଜ୍।